ଜହ୍ନ ରାଇଜରେ ଭାରତ। ମହାକାଶରେ ଇସ୍ରୋ ଲେଖିଲା ନୂଆ ଇତିହାସ। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଥମ ଦେଶ ଭାବରେ ଜହ୍ନର ଦକ୍ଷିଣ ମେରୁରେ ଅବତରଣ। 2.5 ଘଣ୍ଟା ପରେ ବାହାରିଲା ପ୍ରଜ୍ଞା, ପଠାଉଛି ଫଟୋ। ଆନୁଆଲ ଏଗ୍ରିମେଣ୍ଟ ଆଧାରରେ ମିଳିବ ଶିକ୍ଷକଙ୍କୁ ବର୍ଷିକିଆ ନିଯୁକ୍ତି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପରେ ପୁଣି ଏହି ବ୍ୟବସ୍ଥାକୁ ଫେରିଲେ ସରକାର। 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ପ୍ରକ୍ରିୟା। ଏଥିପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି, ତାକୁ ନେଇ ଦେଖାଯାଇଛି ବିବାଦ। ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ। ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏକାଦଶ, ଦ୍ୱାଦଶ ପିଲା ପଢ଼ିବେ ଦୁଇଟି ଭାଷା। ଏନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଖବର ମିଳିଛି। ଅର୍ଥାତ୍ ନୂଆ ନୀତି ଅନୁସାରେ ବର୍ଷକରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀ ଦୁଇଟା ପରୀକ୍ଷାର ଫଳାଫଳ ମଧ୍ୟରୁ ଯୋଉଟି ବେଷ୍ଟ ହେଇଥିବ, ତାହାକୁ ଗ୍ରହଣ କରାଯିବା ଖବର ମିଳିଛି। ପୁଣି ଅଡୁଆରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବଦଳାଇବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ଦାଖଲ ହୋଇଛି ଚାର୍ଜସିଟ୍। ଆଜି ଜର୍ଜିଆ କୋର୍ଟରେ ଟ୍ରମ୍ପ କରିବେ ଆତ୍ମସମର୍ପଣ। ରୁଷିଆରେ ଭୟଙ୍କର ବିମାନ ଦୁର୍ଘଟଣା ହେଉଛି। 10 ଜଣ ମୃତ ଓ ସେଥିମଧ୍ୟରେ ୱାଗ୍ନର ଚିଫ୍ ୱେଭଗେନି ପ୍ରିଗୋଜେନ୍ ଅଛନ୍ତି ବୋଲି ସୂଚନା ମିଳିଛି।